ହବ କି ଦେଖିଲୁ ଗୋରା ଅଛୁ ତୋ ସବୁ ସୁନ୍ଦର ଲାଗିବ ତତେ ଭଲ ଲାଗୁଛି ବହୁତ ବଢ଼ିଆ ହେଇଛି ଏଇ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛୁ ଆପଣ ଠିଆ ହେଲେ ଗୋଟେ ଜୁହାରଟା ସେମିତି କରନ୍ତି ଚୁଡ଼ିଟା ପିନ୍ଧି ଦେଲା ପରେ ଏମିତି କେବେ ବଡ ଜଣଙ୍କୁ କେମିତି କେବେ ଥ୍ୟାଙ୍କ ୟୁ କୁହାଯାଏ ଆପଣ ଠିଆ ହେଲେ ଚୁଡ଼ି ଦେଇଛି ମାନେ ଏଇ ଦୁଇ ତିନି ମାସ ଭିତରେ ବାହାଘର ହେଇଯାଇପାରେ ଏଇଟା କେମିତି ଲାଗିଲା ମାନେ